ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓ ବନାଇବାର ମୋର କୌଣସି ସଉକ ନାହିଁ, ଆଉ ଏସବୁ ସେ ତପି ମିଶ୍ର ପରି ବକ୍ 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 ହେବାର ଆମର ଆଦତ ନାହିଁ। ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ତପି ମିଶ୍ର ଆଉ ସେ ନାଲି ଗାମୁଛା ବାଲା ଆସି ୟୁଟ୍ୟୁବରେ ଆସି ମନ ଇଚ୍ଛା କଥାବାର୍ତ୍ତା ଖ୍ରୀଷ୍ଟିଆନ ବିରୋଧରେ କରୁଛନ୍ତି। ଆଚ୍ଛା, ତମେ ଯୋଉ ଜାରଜ ସନ୍ତାନ ବୋଲି ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ, ଜାରଜ ସନ୍ତାନ ବୋଲି କଣ ଜାଣିଛ? ଜାରଜ ସନ୍ତାନ ତାହାକୁ କୁହାଯାଏ ଯେଉଁ ସନ୍ତାନର କି ଅନେକ ବାପା, ମାନେ ଅନେକ ବାପାଙ୍କର ଔରସରେ ଯେଉଁ ସନ୍ତାନ ଜନ୍ମ ହୋଇଥିବ ତାକୁ ଜାରଜ ସନ୍ତାନ ବୋଲି କୁହାଯାଏ। ତ ତୁମକୁ ମୁଁ କହୁଛି, ଖାସ କରି ତପି ମିଶ୍ର ଆଉ ସେ ନାଲି ଗାମୁଛା ବାଲା, ତୁମର ତ ହଜାରଟା ବାପାରେ, ତମର ହଜାରଟା ବାପା, ତମର ନା ଗୋଟିଏ ଭଗବାନ, ନା ଗୋଟିଏ ଦେବତା, ନା ତମର କଣ ଗୋଟିଏ କଣ ଅଛି ତମର? ଆମର ଗୋଟିଏ ପରମେଶ୍ୱର ଯୀଶୁ। ତମେ ଚିନ୍ତା କର, ଜାରଜ ସନ୍ତାନ କିଏ? ତମର ହଜାରଟା ବାପାରେ ଭାଇ, ହଜାରଟା ଭଗବାନ। ଗୋଟେ ଗୋଟେ ଦେଶରେ ଜନସଂଖ୍ୟା ସେତିକି ନାହିଁ, ତମର ଭଗବାନ ସେତିକି, ତମର ବାପା ସେତିକି। ତ ଭାବିନିଅ ଜାରଜ ସନ୍ତାନ କିଏ? ପ୍ରକୃତରେ ତୁମେ ମାନେ ଜାରଜ ସନ୍ତାନ। ଓକେ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଯୋଉ କଥା କହୁଛ, ଲାଜ ଲାଗୁନି? ତମେ ଏତେ ତଳକୁ ଖସିଗଲ କିରେ? ତମେ ମଣିଷ ନା ପଶୁ? ଆରେ, ଖ୍ରୀଷ୍ଟିଆନ ମାନଙ୍କୁ ତମେ ବହିଷ୍କାର କର, ସାମାଜିକ ବାଛନ କର, ତମର ଦମ ଅଛି? ତମର ଦମ ଅଛି କି ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ କଥା କହୁଛ? ଆଜି ଯଦି ତମେ ବଞ୍ଚିଛ, ଆଜି ଯଦି ତମର ପରିଚୟ ଅଛି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ତପି ମିଶ୍ର ଆଉ ନାଲି ଗାମୁଛା ବାଲା, ତମର ଯଦି ଆଜି କିଛି ପରିଚୟ ଅଛି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ଓକେ, ମନ ଇଚ୍ଛା କଥାବାର୍ତ୍ତା କଣ କରୁଛ? ତମର ଦମ ଅଛି? ଆଚ୍ଛା, ତମର ବାପା ଦିନେ କେବେ ତୁମେ ସିନେମା କଣ ଜାଣିଥିଲ କିରେ? ଫିଲ୍ମ କଣ ଜାଣିଥିଲ? ଫିଲ୍ମର ଶବ୍ଦ କେବେ ଶୁଣିଥିଲ? ସେଇଟା ଖ୍ରୀଷ୍ଟିଆନ ମାନେ ଦେଲାଟା। ଆଜି ଯୋଉ ତୁ ୟୁଟ୍ୟୁବ, ତୁ ତୋତେ ଲାଜ ଲାଗୁନାହିଁ କିରେ? ତମମାନଙ୍କୁ ଲାଜ ଲାଗୁନାହିଁ ଯେ ୟୁଟ୍ୟୁବରେ ଯୋଉ ତୁମେ ଆସିକି ଲାଇଭ୍ ଆସୁଛ? କୋଉ ସନାତନୀ ତିଆରି କଲା ୟୁଟ୍ୟୁବରେ ତମେ ଆସି ଲାଇଭ୍ ଆସୁଛ? ଯଦି ତମେ ସତରେ ଗୋଟେ ବାପାର ଔରସରେ ଜନ୍ମ ହେଇଛ, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ତମେ ବ୍ୟବହାର କର ନାହିଁ। ଓକେ, ତମେ ଯଦି ସତରେ ମନୁଷ୍ୟ ଆଉ ସତରେ ଯଦି ତମର ଦେହ ରକ୍ତ ଅଛି, ଇଜ୍ଜତ ଅଛି, ତମେ ଯଦି ଗୋଟେ ମାନେ ଗୋଟିଏ ବାପାର ସନ୍ତାନ ବୋଲେ ଲାଜ ସରମ ଯଦି ଅଛି, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ତମେ ୟୁଜ କର ନାହିଁ। ଓକେ, ତପି ମିଶ୍ର, ତମକୁ ମୁଁ କହି ରଖୁଛି, ତମେ ଯୋଉ ସାର୍ଟ ପିନ୍ଧୁଛ, ତମେ ଯୋଉ ଘରେ ରହୁଛ, ତମେ ଯୋଉ ମୋବାଇଲ ୟୁଜ କରୁଛ, ତମେ ଯୋଉ ପିଉଛ, ଖାଉଛ, ବୁଲୁଛ, ଏ ଟୁ ଜେଡ୍, ସେଟା ତମର କୋଉ ସନାତନୀ ତିଆରି କଲାଟା, ସେଇଟା ଏକ୍ସପ୍ଲେନ ଟିକେ କରୁନୁ, ଟିକେ ଏକ୍ସପୋଜ କରେ। ହଁ, କିଏ ବନାଇଲାଟା? ଲାଜ ଲାଗୁନି? ଗୋବର ଭକ୍ତ ମାନେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବ, କହିବାର ଗୋଟେ ସୀମା ଅଛି, ଶୁଣିବାରେ ଆମର ବି ଗୋଟେ ସୀମା ଅଛି। ଓକେ, ନିଜର ଔକାତକୁ ଆସ। ଲେଙ୍ଗଟି ନଥିଲା, ଲେଙ୍ଗଟି ଲେଙ୍ଗଟି ପିନ୍ଧିବା ପାଇଁ କପଡ଼ା ନଥିଲା ତମମାନଙ୍କୁ ରେ, ବୁଝୁଛ? ଆଜି ଯାହା ବି ଅଛ, ଖ୍ରୀଷ୍ଟିଆନ ମାନଙ୍କର ଦେନରେ ଅଛ। ଆଜି ଯଦି ପୃଥିବୀ ଚାଲିଛି, ଆଜି ଯଦି ଇଣ୍ଡିଆ ଚାଲିଛି, ଆଜି ଯଦି ଓଡ଼ିଶା ଚାଲିଛି, ଖ୍ରୀଷ୍ଟିଆନ ମାନଙ୍କର ଦେନରେ ଚାଲିଛି। ତମର ବାପା ଦିନେ କେବେ କମ୍ପ୍ୟୁଟର ଦେଖିଥିଲ? ତମର ବାପା ଦିନେ କେବେ ଗାଡି କଣ ଜାଣିଥିଲ? କାର କଣ ଜାଣିଥିଲ? ତମର ବାପା ଦିନେ ମୋବାଇଲ କେବେ ଦେଖିଥିଲ? ତମର ବାପା ଦିନେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ କେବେ ଚଲାଇଥିଲ? ତମ ବାପା ଦିନେ ସିନେମା କଣ ଜାଣିଥିଲ କିରେ? ସିନେମା ଫିଲ୍ମ କଣ ଜାଣିଥିଲ? ସନାତନୀ ସିନେମା କରିଛ? ସନାତନୀ ସିନେମା, ସନାତନୀ ସିନେମାରେ ଯୋଉ କ୍ୟାମେରା ୟୁଜ କରୁଛ, ଯୋଉ ଏଡିଟିଂ କରୁଛ, ଯୋଉ ମ୍ୟୁଜିକ ବଜେଇଛ, ସେ ସବୁ କାରଟା କୋଉ ସନାତନୀ ତିଆରି କଲାଟା ରେ? କୋଉ ସନାତନୀ ତିଆରି କଲାଟା? ସବୁ ଖ୍ରୀଷ୍ଟିଆନ ମାନେ ତିଆରି କଲାଟା। ଲାଜ ଲାଗୁନାହିଁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବା ପାଇଁ? ଲାଜ ଲାଗୁନି ଖ୍ରୀଷ୍ଟିଆନ ମାନଙ୍କୁ? ଆରେ, ତମକୁ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଏତେ ତମର ବିରୋଧ, ଏତେ ଯଦି ତମକୁ ଘୃଣା, ତମେ ଖ୍ରୀଷ୍ଟିଆନ ମାନେ ତିଆରି କଲା ଜିନିଷ ୟୁଜ କର ମ। ତମେ ତାଳପତ୍ର ତିଆରି ଘରେ ରହୁନ କଣ ପାଇଁ? ତମେ ରଥ ତିଆରି କରି ବୁଲୁନ କଣ ପାଇଁ? ତମେ କାରରେ କାହିଁକି ବୁଲୁଛ? ତମେ କାଗଜ କଲମ ୟୁଜ କଣ ପାଇଁ କରୁଛ? ତମେ ତାଳପତ୍ରରେ ଖୋଦି ଖୋଦିକି ଲେଖିଲ ନାହିଁ? ତମେ ଡ୍ରେସ୍ କାହିଁକି ପିନ୍ଧୁଛ? ତମେ ବାଘ ଛାଲ ପିନ୍ଧିକି ବୁଲୁନ? ତମେ ବୁଟ ସୁଟ କାହିଁକି ପିନ୍ଧୁଛ? ତମେ କଠଉ ପିନ୍ଧିକି ବୁଲୁନ? କମ୍ପ୍ୟୁଟର କାହିଁକି ୟୁଜ୍ କରୁଛ? କମ୍ପ୍ୟୁଟର ତମର ବାପାରଟା କିରେ? କିଏ ତିଆରି କରିଛି? ଯେତିକି ସବୁ ଖ୍ରୀଷ୍ଟିଆନ ବିରୋଧୀ ମାନଙ୍କୁ ଏ ଭିଡିଓ ମନ ଇଚ୍ଛା ଅନାପ ସନାପ ଯୋଉ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ତମେ କଥା କହୁଛ, ତମର ବାପା ତିଆରି କଲା କମ୍ପ୍ୟୁଟରରେ, ତମର ବାପା ତିଆରି କଲା ଇଣ୍ଟରନେଟ। ଇଣ୍ଟରନେଟ ତମେ ତମର ବାପା ଦିନେ କୋଉ କୋଉ ସନାତନୀ ତିଆରି କରିଛି? ହଁ, ବଞ୍ଚି ପାରିବ? ଗୋଟେ ଗୋଟେ ମିନିଟ ନିଶ୍ୱାସ ନେଇପାରିବ ବିନା ଖ୍ରୀଷ୍ଟିଆନରେ? ଲାଜ ଲାଗୁନାହିଁ ଅନାପ ସନାପ କଥା କହୁଛ? ଆରେ ତମର ଦେବାଦେବୀ ମାନଙ୍କର ଗୁଣ ସବୁ ଏକ୍ସପ୍ଲେନ କରୁନ, ତମର କାନ ଫାଟିଯିବ। ତମର ଯୋଉ ଦେବାଦେବୀ ମାନଙ୍କର ଗୁଣ ଯଦି ଯେତେବେଳେ ବାହାରି ପଡିବ, ତମର କାନ ଘା ହେଇଯିବ ଏଇ ୱାର୍ଡ ମାନେ ଶୁଣିଲେ। ଓକେ, ନା ମୂଳ ଅଛି ନା ମାନେ ଶେଷ ଅଛି। କଣ ଯୀଶୁ ଆସିକି ତମକୁ ସ୍ୱପ୍ନରେ କଥା କହୁଛନ୍ତି? ତତେ ତୁ ଏଡେ ବଡ ପବିତ୍ର ଲୋକରେ ଭାଇ, କଣ ଯୀଶୁଙ୍କୁ ତୁ କଣ ଭାବିଲୁ? ତୁ ଯୀଶୁ କଣ ଗଞ୍ଜେଇ ମାରିକି ମଶାଣିରେ ଶୋଇଥିବା ଭଗବାନ ବୋଲି ଭାବିଲୁ, ନା ନଦୀ କୂଳରେ ଝିଅମାନଙ୍କୁ ଯାଇ ମାନେ ନଙ୍ଗୁଳି ଝିଅମାନଙ୍କୁ ଦେଖିକି ଲାଇନ ମାରିବା ଭଗବାନ ବୋଲି ଭାବିଲୁ? ଓଇରେ ତପି, ତୋ ଭଳିଆ ତପି ହଜାରଟା ଆସି ହଜାରଟା ଗଲେଣି। ତୁ କାହା ସହିତ ଖେଳୁଛୁ? ସ୍ୱୟଂ ପରମେଶ୍ୱରଙ୍କ ସହିତ ଖେଳୁଛୁ, ମନେ ରଖ। ଓକେ, ବାଇବେଲରେ ମାନେ ସାଧୁ ପାଉଲ ବୋଲି ଗୋଟେ ଲୋକ ଥିଲା, ତୁ କଣ ତାର ଗୋଟେ ବାଳ ସଦୃଶ ନହୁ ତୁ? ଓକେ, ଆଉ ତୁ କଣ ଯୀଶୁଙ୍କର ଏଗେନଷ୍ଟ ଆନାପ ସାନାପ କହୁଛୁ? ଯୀଶୁଙ୍କର ଲୋକମାନେ ତିଆରି କଲା ଜିନିଷରେ ଆଜି ତୁ ଭାଇରାଲ ହଉଛୁ। ତପି ଟକ୍ କରିଛୁ। ହଁ, ତପି ଟକ୍, ତପି ଟକ୍ କୋଉଠୁ ତୋର ସନାତନୀ ଭାଷାରେ? ତୁ ଇଂଲିଶରେ କାହିଁକି ଲେଖିଛୁ? ୟୁଟ୍ୟୁବରେ ଯୋଉ ତୁ ଲାଇଭ୍ ଆସୁଛୁ, ସେଟା ତୋର ବାପା ତିଆରି କଲା? ଏଟା କିଏ ତିଆରି କରିଛି? ସେଟା କୋଉ ସନାତନୀ ତିଆରି କରିଛି? କୋଉ ସନାତନୀ? ଆଜି ଯୋଉ ସିନେମା କରୁଛ, ଆଜି ଯୋଉ ତମେ ଭାଇରାଲ ହଉଛ, ଆଜି ଯୋଉ ତମେ ଡ୍ରେସ ପିନ୍ଧୁଛ, ଲେଙ୍ଗୁଟି ପିନ୍ଧିକି ବୁଲୁଥିଲ ରେ ଗୋବର ଖିଆ ମାନେ, ଲେଙ୍ଗୁଟି। ଓକେ, ଔକାତରେ ଆସ, ପଛକୁ ଟିକେ ଅଣାଇକି ଦେଖ। ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କଣ ଆଦିବାସୀ ଆଦିବାସୀ ଚଲାଉଛ? ଆଦିବାସୀ ମାନଙ୍କୁ ହଜାର ହଜାର ବର୍ଷ ଧରି ତମେ ମାନସିକ ଗୁଲାମ କରି ଆଜି ଯାଏ ଶାସନ କରୁଛ। ଆହୁରି ସେଇ ଆଦିବାସୀ ଆଜି ସତ୍ୟ ଜାଣିକି ମାନେ ଶିକ୍ଷିତ ହେଲେ ତମମାନଙ୍କର ପଡୁଛି କି ରେ? ଆଦିବାସୀ କଣ ଆଗ ଭଳିଆ ଭକୁଆ ହେଇକରି ଅଛନ୍ତି? କାହାକୁ ତୁ ଶିଖାଉଛୁ ମ? ମନ ଇଚ୍ଛା କଥାବାର୍ତ୍ତା କଣ କରୁଛୁ? ଗଦା ଦେଖେଇକି ଆସୁଛ ରେ ଗଦା। ଆରେ ତମର ଗଦାର ଯଦି ଏତେ ଶକ୍ତି, ହଁ, ବର୍ଡରରେ ଫୋର୍ସ ମାନଙ୍କୁ ଗଦା ନେଇ ଧରାଉନ ମ। ଖ୍ରୀଷ୍ଟିଆନ ମାନେ ତିଆରି କଲା AK-47 କାହିଁକି ଦେଇଛ? କାହିଁକି ଦେଇଛ? ତମେ ଯୋଉ ଛାତ ଘରେ ରହୁଛ ସେଟା କିଏ କିଏ ଶିଖାଇଲାଟା ରେ? ହୋଟେଲରେ ଖ୍ରୀଷ୍ଟିଆନ ୱେଟର ମାନଙ୍କର ରଖଣି। ହୋଟେଲରେ ତୁ ଯୋଉ ପିଜା ବର୍ଗର ଖାଉଛୁ ସେଟା କୋଉ ସନାତନୀ କଲାଟା? ସନାତନୀ ମାନଙ୍କର ପ୍ରୟାଗରାଜରେ ଯାଇକରି ଦେଖେ, ବାବା ମାନେ କୁକୁର ହାଡ଼ ଖାଉଛନ୍ତି, ମଲା ଶବ ଖାଉଛନ୍ତି। ସେ ସବୁ କାହିଁ କହୁନୁ? ସେଇଟା ତମମାନଙ୍କର ଖାଦ୍ୟରେ ଘୁଷୁରୀ ପ୍ରକୃତି ତମର। ଓକେ, କୁକୁର ପ୍ରକୃତି, ଗୁଅଖିଆ ଖ୍ରୀଷ୍ଟିଆନ ମାନେ କାହାକୁ କହୁଛୁ ବେ ତୁ? ହଁ, ମଲା ଶବ ସନାତନୀ ମାନେ ଖାଉଛନ୍ତି, ମଲା ଶବ, ମଲା ଶବର ହାଡ଼ ଖାଉଛନ୍ତି। କେତେଟା ପିକ୍ଚର ଦରକାର କହ, ପଠେଇଦେବି। ଲାଜ ଲାଗୁନି କଥା କହିବା ପାଇଁ? କଣ ଭାବୁଛୁ ତୁ ନିଜକୁ? କଣ ଭାବୁଛୁ ରେ ନାଲି ଗାମୁଛା ବାଲା? ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଓକେ, ସେଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ତମମାନଙ୍କର ପରି କୁକୁର ପ୍ରକୃତି, ଘୁଷୁରୀ ପ୍ରକୃତି ଲୋକମାନେ ଆସିକି ଏଠି ଦଙ୍ଗା ଫେଲାଉଛ ରେ। ଖ୍ରୀଷ୍ଟିଆନ ମାନେ ନାକି ଆଜି ଶାନ୍ତିପ୍ରିୟ ବୋଲି ତମମାନେ ବଞ୍ଚୁଛ ରେ। ଖ୍ରୀଷ୍ଟିଆନ ମାନେ ବିଗିଡି ଗଲେନି କି? ତୁ କି ତପି ରେ? ତୁ କି ତପି? ତୁ କି ବଡି ରଖିଛୁ? ହଁ, ସେଟା ସବୁ ଷ୍ଟେରଏଡ ମାନେ ମେଡିସିନ ଖିଆ ବଡିରେ ବାବୁ, ତୁ ଜାଣିନୁ ଶଳା। ଆମେ ଯୀଶୁଙ୍କୁ ଯେତେବେଳେ ଜାଣିନଥିଲୁ ସେତିକି ବେଳେ ଦିଟା ପିଲା ବାହାରିଲେ ମାର୍କେଟ ଖାଲି ହେଇଯାଉଥିଲା, ବୁଝିଲୁ? କହିବାର ଗୋଟେ ସୀମା ଅଛି। ଓକେ, ଦେଖି ଚାହିଁ କରି କଥାବାର୍ତ୍ତା କର। ବାଟ ଅନ୍ଧାର ହେଇଯିବ ଆଦିବାସୀ ଆଉ ଦଳିତ ମାନେ ଯେତେବେଳେ ଜଗିଯିବେ। ଓକେ, ଜାଗିଯିବେ ଯେତେବେଳେ, ତମମାନଙ୍କର ଭାତିଆ ବନ୍ଦ ହେଇଯିବ। କଣ ଭାବୁଛ ରେ? ମନ ଇଚ୍ଛା କଥାବାର୍ତ୍ତା କର ନାହିଁ। ଓକେ, ଆଜି ଯାହା ସବୁ ଅଛି ତୋର ପରିଚୟ, ତପି ମିଶ୍ର ତୋର ପରିଚୟ, ଆଉ ଏରେ ନାଲି ଗାମୁଛା ବାଲା ତୋର ପରିଚୟ ଯଦି ଆଜି ମାର୍କେଟରେ ଅଛି, ଯଦି ଆଜି ଲୋକ ଚିଣିଛନ୍ତି, ସେଇ ଖ୍ରୀଷ୍ଟିଆନ ମାନଙ୍କର ଦେନ। ଓକେ, ଖ୍ରୀଷ୍ଟିଆନ ମାନଙ୍କର ଦେନ। ଆଚ୍ଛା, ଏକ୍ସପ୍ଲେନ କରତି ଲାଇଭରେ ଆସିକରି କହିଦେ। ଲାଇଭରେ ଆ, ତମେ ଦି ଜଣ ଯାକ ଲାଇଭରେ ଆସ, ଆଉ ସେଫ୍ଟି ପିନ୍ ଟୁ ଧରିକି ଏରୋପ୍ଲେନ୍ ପର୍ଯ୍ୟନ୍ତ ଆଜି ଦୁନିଆରେ ଯାହା ଦୁନିଆରେ ଯାହା ଯାହା ତିଆରି ହେଇଛି ସେଟା କୋଉ ସନାତନୀ ତିଆରି କରିଛି? ଆରେ କୋଉ ତମର ଦେବାଦେବୀ ତିଆରି କରୁଛନ୍ତି? ଆରେ ତମର କୋଉ ସନାତନୀ ମାନେ ତିଆରି କରୁଛନ୍ତି? ସେ ଟିକେ ସେଟା ଟିକେ ଏକ୍ସପ୍ଲେନ କରୁନ ଦେଖି, ତମର ଗାଁରେ କେତେ ଦମ ଅଛି। ଅନାପ ସନାପ କଣ କହୁଛ ମ? ତମକୁ ଯଦି ଲାଜ ସରମ ଅଛି, ତମେ ଯଦି ବାପା ମାନେ ଔରସରେ ଜନ୍ମ ହେଇଛ, ହିଞ୍ଜିଡା ମାନେ, ତମେ ଯଦି ବାପାଙ୍କର ଔରସରେ ଜନ୍ମ ହେଇଛ, ତେବେ ଖ୍ରୀଷ୍ଟିଆନ ମାନଙ୍କର କୌଣସି ତିଆରି ଜିନିଷ ତମେ ୟୁଜ୍ କର ନାହିଁ। ଆଜିରୁ ଫେସବୁକରେ ଆସିବ ନାହିଁ, ଆଜିରୁ ୟୁଟ୍ୟୁବରେ ଆସିବ ନାହିଁ, ଆଜିରୁ ଇନଷ୍ଟାଗ୍ରାମ ଚଲେଇବ ନାହିଁ, ହଁ, କୌଣସି ସଫ୍ଟୱେର ୟୁଜ୍ କରିବ ନାହିଁ, ଇଣ୍ଟରନେଟରେ ତମେ ଆସିବ ନାହିଁ। ଓକେ, କଣ ଭାବୁଛ ବେ ନିଜକୁ? ଲାଜ ସରମ ଯଦି ଅଛି, ତମେ ଇଂଲିଶ କହିବ ନାହିଁ। ଇଂଲିଶ ଖ୍ରୀଷ୍ଟିଆନ ମାନଙ୍କର ଭାଷା। ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିବ ନାହିଁ, ସେଟା ଖ୍ରୀଷ୍ଟିଆନ ମାନଙ୍କର, ବୁଝିଲ? ତମେ ଗାଡି ଘୋଡାରେ ବୁଲିବ ନାହିଁ, ସେଟା ଖ୍ରୀଷ୍ଟିଆନ ମାନେ ତିଆରି କଲାଟା। ତମେ ଶଗଡ଼ରେ ବୁଲିବ, ତମେ କଠଉ ପିନ୍ଧିବ, ଓକେ, ଆର ତମେ ପାଉଁଶ ଗଦାରେ ପାଉଁଶ ଲେପି ହେଇକରି ଥିବ। ମଶାଣିରେ ତମର ଜାଗା ଭାଇ। ଏ ଘର ଦ୍ୱାର ଯାହା ସବୁ ନାକି ମାନେ ଛାତ ଘର ବିଲ୍ଡିଂ ବନେଇକି ଏସ୍ ଆରାମ, ସିନେମା ହଲ୍ ସବୁ ବନ୍ଦ କର। ସିନେମା ହଲ୍ କୋଉ ମାନେ କୋଉ ସନାତନୀ ସିନେମା ଶିଖାଇନି? ଓକେ, ଅକାତରେ ରୁହ, ଏଇଟା ତମର ଅକାତ। ଓକେ, ଲାଜ ସରମ ଲାଗୁନାହିଁ ଖ୍ରୀଷ୍ଟିଆନ ବିରୁଦ୍ଧରେ କଥା କହୁଛ ଶଳା ମାନେ? ତମେ ଯୋଉ ଯୋଉ ଥାଳିରେ ଖାଇବ ସେଇ ଥାଳିରେ ହଗିବ କିରେ? ଆମର ପ୍ରଭୁ ଆମକୁ ଶିଖାଇଛନ୍ତି ନମ୍ର ହେବା ପାଇଁ, ସେଇଥିପାଇଁ ଆମେ କିଛି କରୁନୁ। କଣ ମାନେ ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି ବୋଲି ଆନାପ ସାନାପ ତମେ ହିନ୍ଦୁ ବିରୁଦ୍ଧ, ତମେ ଖ୍ରୀଷ୍ଟିଆନ ବିରୁଦ୍ଧରେ କହୁଛ, ହଁ, ତମେ ମୁସଲିମ ମାନଙ୍କ ବିରୁଦ୍ଧରେ କହୁଛ, ତମେ ବୌଦ୍ଧ ମାନଙ୍କ ବିରୁଦ୍ଧରେ କହୁଛ, ତମେ ଶିଖ ମାନଙ୍କର ବିରୁଦ୍ଧରେ କହୁଛ। ତମ ଧର୍ମ ଦେଖୁନ, ତମେ ନିଜେ ଦେଖିବ। ଚାଲୁନି କହିବ ଶୁଣିଛି ଯେ ତୋର ଗାଣ୍ଡରେ ଗୋଟେ କଣା ଅଛି ଦେଖେ ବୋଲି। ତମର କେତେ କଣା ଅଛି ତମେ ଦେଖୁନ ରେ? ହଁ, ଲାଜ ଲାଗୁନି? ତମ ଯେ ୟୁଟ୍ୟୁବ ତମର ବାପାରଟା? ୟୁଟ୍ୟୁବ କିଏ ବନାଇଲାଟା ରେ? ୟୁଟ୍ୟୁବ କିଏ ତିଆରି କଲାଟା? ୟୁଟ୍ୟୁବରେ ଆସିକି ଅନାପ ସନାପ, ତମର ସନାତନୀ ତିଆରି କଲା ୟୁଟ୍ୟୁବରେ ଆସିକି କହୁନ? ତମେ ସନାତନୀ ତିଆରି କଲା ସବୁ ମାନେ କ୍ୟାମେରାରେ ତମର ସିନେମା ସୁଟିଂ କରୁନ? କୋଉଠି ଲେଖା ହେଇଛି ମେଡ୍ ବାଇ ସନାତନୀ? ହଁ, ଏଟା ସନାତନୀ ଆବିଷ୍କାର କରିଛି ବୋଲି ଗୋଟେ ଜିନିଷ ଦେଖାଇ ଦିଅ ତ, ତମର ଯଦି ଏତେ ଦମ ଅଛି। ବର୍ଷ ବର୍ଷ ଧରିକିନା ଆଦିବାସୀ ମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିଛ ରେ ତୁମେ ମାନେ, ମାନସିକ ଗୁଲାମ କରିକି ଦେବାଦେବୀ ନାଁରେ। ହଁ, ଆହୁରି ତମେ ଏଠି ପାଠ ଶିଖଉଛ ଆଦିବାସୀ ଆଦିବାସୀ। ସେଇ ଯୋଉ ସନାତନୀ ସିନେମାରେ, ସନାତନୀ ସିନେମାରେ ତମେ କହିଛ ଯେ ପାଠ ପଢିବାଟା ଦେବାଦେବୀ ମାନଙ୍କର ଅଭିଶାପ। ହଁ, ସେ ଦେବାଦେବୀ କୋଉଠରେ, କୋଉଠି ବାଇବେଲର ଦେବାଦେବୀ କି ସେମାନେ? ନାଇଁ, ଏମିତି ଠିକ ତମେ ଦେଖାଇଛ। ଏମିତି କରିକି ତମେ ସେମାନଙ୍କୁ ମାନେ ଶିକ୍ଷାରୁ ବଞ୍ଚିତ କରିଛ, ସେମାନଙ୍କୁ ତମେ ମାନେ ଦବେଇକି ରଖୁଥିଲ। କଣ ମନ ଇଚ୍ଛା, ମନ ଇଚ୍ଛା କଣ କଥାବାର୍ତ୍ତା ତମର? ତମର ଅକାତ ତମେ ଦେଖିବ, ତମେ କଣ କରିଛ, ଆରେ କଣ କରିବ ଆଗକୁ। ଗୋବର ଖିଆ ମାନେ ଗାଈ ମୁତକୁ, ଏରେ କୁକୁରକୁ ଗୋଟେ ଥାଳିରେ ଗୋଟେ ତାଟିଆରେ କ୍ଷୀର ଆଉ ମୁତ ଦିଅ, ସେ କୁକୁର କ୍ଷୀର ପିଇବ, ମୁତ ନାହିଁ। ମାତ୍ର ତୁମେ ଗାଈ ମୁତ ଖାଉଛ ରେ, ତମର ଅକାତ ସେତିକି। ଓକେ, ତମେ ଖ୍ରୀଷ୍ଟିଆନ ମାନଙ୍କର ଖାଇବ, ଖ୍ରୀଷ୍ଟିଆନ ମାନଙ୍କର ପିନ୍ଧିବ, ଖ୍ରୀଷ୍ଟିଆନ ମାନଙ୍କର ସବୁ ଚାଲିଚଳନ ଶିଖିବ, ହୁଁ, ଆଉ ତମେ ଖ୍ରୀଷ୍ଟିଆନ ବିରୁଦ୍ଧରେ କଥା କହିବ। ତମେ ନିଜକୁ ଦେଖିଉନ? ଯେତିକି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ହାଲେଲୁୟା ହାଲେଲୁୟା ବୋଲି ଯୋଉ ମଜାକ ଉଡାଉଛ, ସେଇ ହାଲେଲୁୟା ପାର୍ଟି, ସେଇ ଖ୍ରୀଷ୍ଟିଆନ ମାନେ, ସେଇ ଖ୍ରୀଷ୍ଟିଆନ ମାନେ ଆଜି ଦେଇଛନ୍ତି ରେ ତୁମକୁ ଜ୍ଞାନ, ଜ୍ଞାନ ବୁଦ୍ଧି। ଓକେ, ଏଜୁକେସନ ଖ୍ରୀଷ୍ଟିଆନ ମାନେ ଆଣିଛନ୍ତି, ମେଡିସିନ ଖ୍ରୀଷ୍ଟିଆନ ମାନେ ଆଣିଛନ୍ତି, ପିନ୍ଧିବା, ବଞ୍ଚିବା, ଶିଖିବା, କଥାବାର୍ତ୍ତା ସବୁ ସବୁ କିଛି ନେଇକି ଖ୍ରୀଷ୍ଟିଆନ ମାନେ ଦେଇଛନ୍ତି। ଅକାତକୁ ଆସ, ଅକାତକୁ। ଆମେ ଆଦିବାସୀ, ଆମେ ମୂଳ ନିବାସୀ। ଓକେ, ତୁମେ କିଏ ରେ? ତୁମେ କିଏ ଆମ ବିରୁଦ୍ଧରେ କଥା କହିବା ପାଇଁ? ବନ୍ଦ କର, ଏସବୁ ବନ୍ଦ କର, ନହେଲେ ତମେ ଦୌଡ଼ିବା ପାଇଁ ତମର ବାଟ ଅନ୍ଧାର ହେଇଯିବ। ଓକେ, ବନ୍ଦ କର ଏସବୁ। ଯେ ଯାହାର ଇଚ୍ଛାରେ ଯେ ଯାହାର କରୁ। ତୁମେ କିଏ ମ? ତମେ ଠିକାଦାର? ମୋର ଇଚ୍ଛା ହେଲା ମୁଇଁ ଖ୍ରୀଷ୍ଟିଆନ ହେବି, ମୋର ଇଚ୍ଛା ହେଲା ମୁଇଁ ହିନ୍ଦୁ ହେବି, ମୋର ଇଚ୍ଛା ହେଲା ମୁଇଁ ମୁସଲିମ ହେବି। ତୁମେ କିଏ ମ? ତୁମର ସାର୍ଟିଫିକେଟ ନାଇଁ କରି ଆମେ ବୁଲିବୁ? କିଏ ରେ ତୁମେ? ଆନାପ ସନାପ କଥା କହିବ। ସୁପରଷ୍ଟାର ତମର କୋଉ ସିନେମା ମ? ତମର ସିନେମା ଆମ ଗାଁ ଗହଳିରେ ଶିଖିଥିବା ନାଚରୁ ବି ନାଟ, ଯୋଉ ଯୋଉ ନାଟ ନାହିଁ ସେ ନାଟଠୁ ବି ନ ତମେ ଯୋଉ ସିନେମା କରୁଛ, ସିନେମା ଦେଖାଉଛ ଏଠି, କପି କରିବ ଖ୍ରୀଷ୍ଟିଆନ ମାନଙ୍କର, ଶିଖିବ ଖ୍ରୀଷ୍ଟିଆନ ମାନଙ୍କ ଠାରୁ, ନାଲି ଆଖି ଦେଖାଇବ ଖ୍ରୀଷ୍ଟିଆନ ମାନଙ୍କୁ କିରେ ଗୋବର ଖିଆ ମାନେ, ଜାରଜର ସନ୍ତାନ ମାନେ, ହଜାରଟା ବାପାର ପୁଅ ମାନେ ତୁମେ ମାନେ ରେ, ଆମକୁ କଣ କହୁଛ? ବନ୍ଦ କର, ପାଟି ବନ୍ଦ କର। ଓକେ, ଏଟା ଆମେ ସମ୍ବିଧାନକୁ, ବାବା ସାହେବ ଆମ୍ବେଦକର ତାଙ୍କୁ ମାନିବା ଲୋକ, ସମସ୍ତଙ୍କୁ ସମସ୍ତଙ୍କର ମତାମତ ରଖିବା ପାଇଁ ସ୍ୱାଧୀନ ଅଛି, ସମସ୍ତେ ନିଜର ଇଚ୍ଛାରେ ବଞ୍ଚିବା ପାଇଁ ସ୍ୱାଧୀନ ଅଛି। ତୁମେ କିଏ ମ? ତୁମେ କିଏ? ହରେ ନାଲି ଗାମୁଛା, ତୁ ସବୁବେଳେ କହୁଥିବୁ ତୋର ଯୋଉ ଗାମୁଛା ଓହ୍ଲେଇକି ତୁ ଫୁଟାଣି ମାରୁଛୁ ନା, ସେ ଗାମୁଛାର ରଙ୍ଗ, ସେ ଯୋଉ ଗାମୁଛା ତୁ ଓଳଉଛୁ କି ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ତୋର କୋଉ ସନାତନୀ ସେଇଟା ତିଆରି କରିନି? କଣ ତୁ ଭାବୁଛୁ ସନାତନୀ? ସନାତନୀ ମାନଙ୍କର ଔକାତ ଦେଖୁଛୁ ପରା। ସନାତନୀ ସେମାନଙ୍କୁ କହିବେ ଯୋଉମାନେ କି ଗଞ୍ଜେଇ ପିଇକିନା ଜଟ ଛାଡିକିନା ଯୋଉମାନେ ମାନେ ମଶାଣିରେ ରହୁଛନ୍ତି ସେମାନେ। ପ୍ରୟାଗରାଜର ବାବା ମାନଙ୍କୁ ଦେଖ, ନଙ୍ଗଳା ବାବା ମାନେ ନଙ୍ଗଳା ହେଇକି କିଏ ବୁଲନ୍ତି କିରେ? ପଶୁମାନେ ବୁଲନ୍ତି ନଙ୍ଗଳା ହେଇକରି। ମାତ୍ର ତୁମେ ଆଜି ସମାଜକୁ ଏମିତି କରିଦଉଛ ଯେ ସମସ୍ତେ ନଙ୍ଗଳା ହେଇକରି ତୁମର ପରି ବୁଲିବାର ଅଛି, ସେଇଟା ତମକୁ ଇଚ୍ଛା। ସନାତନୀ ନାଁରେ ଗୋଟେ ଘୁଷୁରୀକୁ ଯଦି ଆମେ ହଁ ସିନ୍ଦୁର ଫିନ୍ଦୁର ଲିପିକି ନାଲି ଗାମୁଛା ଗୋଟେ ମାରି ଦେଇକରି ପୂଜା କଲେ ତୁମକୁ ୱାହ ଚାବାସ ବୋଲି କହିବ ତମେ, ନାଇଁ ରେ? ମାତ୍ର ଗୋଟେ ଲୋକ ସତ୍ୟ ଜାଣିକି ଯୀଶୁଙ୍କୁ ଗ୍ରହଣ କରିବ, ସେ ରହିପାରିବ ନାହିଁ, ତମେ ସହିପାରିବ ନାହିଁ। କୁକୁରକୁ ମାନ, କୁକୁରକୁ ପୂଜା କର, ତମକୁ ଭଲ ଲାଗିଯିବ। କାହିଁକି ବୋଲେ ସେମାନଙ୍କୁ ତମେ ଶାସନ କରିବ। ଏବେ ଆଦିବାସୀ, ଦଲିତ, ପିଛଡ଼ା ଜାତି ସବୁ ସତ୍ୟ ଜାଣିକି ସତ୍ୟ ପଥରେ ଯାଉଛନ୍ତି, ପାଠ ସାଠ ପଢୁଛନ୍ତି, ତମର ଭାତ୍ୟା ବନ୍ଦ ହେଇଯାଉଛି। ତମେ ଆସି କାନାପ ସାନାପ କହିଦେବ। ତମେ କିଏ ରେ ଭାତ୍ୟା ଚଳଉଛ ଆମର? ତମେ ତମକୁ ଇଚ୍ଛା, ତମେ ଗୁଅ ଗଦାରେ ଶୋଉନ, ତମେ ଗୁଅ ଖାଉନ, ତମେ ଅନ୍ଧକାର ରୁହ, ତମେ ପଥରକୁ ପୂଜା କର, ତମେ ଗଛକୁ ପୂଜା କର, ତମେ ତମେ ଯାହାକୁ ପୂଜା କର, କୁକୁରକୁ ପୂଜା କର, ଘୁଷୁରୀକୁ ପୂଜା କର, ଆମେ ତ କିଛି କହିବାର ନାହିଁ ଭାଇ। ତୁ ଆମ ଧର୍ମର କାହିଁ କହୁଛୁ? ଆଦିବାସୀକୁ ତୁ କିଣିଛୁ? କିଣିଛୁ କିରେ? ଖ୍ରୀଷ୍ଟିଆନ ଯଦି ତୋର ଏତେ ଶତ୍ରୁତା, ତୁ କି ପାଇବେ ଖ୍ରୀଷ୍ଟିଆନ ମାନେ ତିଆରି କଲା ଜିନିଷ ପତ୍ର ୟୁଜ କରିବୁ? ତୋର ବାପା ଦିନ କୋଉ ସନାତନୀ ଗାଡି ତିଆରି କରିଛି? କୋଉ ସନାତନୀ ତୋର ସଫ୍ଟୱେର ଇଣ୍ଟରନେଟ ସବୁ ତିଆରି କରିଛି? କୋଉ ସନାତନୀରେ? ତ ଆଜି ଯାହା ବି ତୋ ନିଶ୍ୱାସ ନେଉଛୁ ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କର ଦେନ। ଆହୁରି କହି ରଖୁଛି, ମୋର ଆଦିବାସୀ ଡମ୍ ସମାଜ ଯେତିକି SC ST OBC minority ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୁଁ କହି ରଖୁଛି, ଆଜି ଏମାନେ ଆଦିବାସୀ ମାନଙ୍କୁ ମୁହଁରେ ଏକ କରୁଛନ୍ତି, ଆଜି ଏମାନେ ଆଦିବାସୀ ମହିଳା ମାନଙ୍କୁ ବାନ୍ଧିକି ପିଟୁଛନ୍ତି, ଆଜି ଏମାନେ ଆଦିବାସୀ ମାନଙ୍କୁ ହତ୍ୟା କରୁଛନ୍ତି। ସମାଜରେ ମାନେ ଏମାନଙ୍କୁ ଏଲାଉ ନାହିଁ। ଆପଣମାନଙ୍କର ଇଚ୍ଛାରେ କୌଣସି ଇଚ୍ଛାରେ ଆପଣମାନେ କିଛି କରିପାରିବେ ନାହିଁ। ହଁ, କୌଣସି ମନ୍ଦିରରେ ଆପଣମାନଙ୍କୁ ଏଲାଉ କରୁନାହାନ୍ତି। ଆମେମାନେ ଛୁଇଁଲେ ତାଙ୍କର ଦେବାଦେବୀ ଅଶୁଚି ହେଇଯାଉଛି। ଆମେ ଇଚ୍ଛାରେ ଘୋଡ଼ା ଚଢ଼ି ପାରିବୁ ନାହିଁ, ଆମ ଇଚ୍ଛାରେ ଆମେ ବାହା କରିପାରିବୁ ନାହିଁ, ଆମ ଇଚ୍ଛାରେ ଆମେ କୋଉଠି କିଛି କରିପାରିବୁ ନାହିଁ। ଏମାନେ ଦବାବ ଲଗେଇକି ରଖିଛନ୍ତି। ଚେତନା ହେଇଯାଅ, ଚେତନା ହେଇଯାଅ, ଏଇଟା ଫେରିବାର ଦିନ, ଚେତନା ହେବାର ଦିନ। ଓକେ, ଏବେ ଆଉ ମାନେ ଅନ୍ଧବିଶ୍ୱାସର ଦିନ ଏଟା ନାହିଁ। ଏମାନଙ୍କର ମାନେ ଯୋଉ ପ୍ରକାର ଏମାନେ କହୁଛନ୍ତି ସେମାନଙ୍କର କଥାରେ ପଡ଼ିକି ଆପଣମାନେ ଏବେ ଆଉ ଭକୁଆ ହୁଅନ୍ତୁ ନାହିଁ। ସବୁ ଆଦିବାସୀ, ଦଲିତ, ପିଛଡ଼ା ସମସ୍ତେ ଯେତିକି ସବୁ ମାଇନରିଟି SC ST OBC ମାନେ ସମସ୍ତେ ଜାଗି ଯାଆନ୍ତୁ। ବହୁତ ଦିନ ଏମାନେ ଆମକୁ ଶାସନ କଲେ, ଏବେ ଆଉ ସେ ଶାସିତ ହେବା ଦିନ ଆଉ ନାହିଁ। ଓକେ, ଔକାତକୁ ଆସିଯାଅ ସମସ୍ତେ। ତମମାନେ ସବୁ ଯେତିକି ସବୁ ଯେତିକି ଖ୍ରୀଷ୍ଟିଆନ ବିରୋଧୀ ସେମାନଙ୍କୁ ମୁଁ କହି ରଖୁଛି, ଯଦି ଖ୍ରୀଷ୍ଟିଆନ ମାନଙ୍କୁ ତୁମକୁ ଯଦି ଏତେ ଘୃଣା, ସେମାନେ ଯଦି ତୁମର ଶତ୍ରୁ, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ବହିଷ୍କାର କର। କିଛି ବି ୟୁଜ କରିବା ଦରକାର ନାହିଁ। ପ୍ରଥମ ହଉଛି ମାନେ ମନେ ରଖ, ଇଣ୍ଟରନେଟ ୟୁଜ କରିବ ନାହିଁ। ଇଣ୍ଟରନେଟ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଯାହା ବି ସେଫ୍ଟି ପଏଣ୍ଟଠୁ ଧରି କରି ଯେତିକି ଯାକ ତିଆରି ହେଇଛି ଆଜି ତପି ମିଶ୍ର ଆଉ ନାଲି ଗାମୁଛା ବାଲା, ତମ ଯୋଉ ଖାଉଛ ଯୋଉ ପ୍ଲେଟ ନା, ସେ ଖାଇବା ପ୍ଲେଟ ବି ନେଇକିରେ ମାନେ ଖ୍ରୀଷ୍ଟିଆନ ଲୋକମାନେ ତିଆରି କଲାଟା। ତମର ସନାତନୀରେ ମାଟିରେ ଘଡ଼ିକି ସେ କଣ ସେଟା ମାଟି ମାଟି ହାଣ୍ଡିରେ ଖାଉଥିଲେ, ସେଇଠି ତୁ ଖା। ଆଉ ତୁ ବୁଟ ସୁଟ ପିନ୍ଧିକି ଯୋଉ ଲାଇଭ୍ ଆଣା ଆଉ ତୋ ଟପି ଟକ୍ ଯୋଉଟା କରିଛୁ ସେଇଟା ତୁ କଣ କରିବୁ, ସେଇଟା ତୁ ବନ୍ଦ କରେ। ଆଉ ସେଠି ସାଂସ୍କ୍ରିଟରେ ଲେଖେ, ବୁଝିଛୁ? ଆରେ ଯେତିକି ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଘୃଣା କରୁଛ, ସେମାନେ ଆଉ ପାଠ ସାଠ ପଢନି। କାହିଁକି ଶିକ୍ଷା ନେଇକି ଖ୍ରୀଷ୍ଟିଆନ ମାନେ ଆଣିଲାଟା। ତମେ ବେଦ ଅଧ୍ୟୟନ କର, ତମେ ଆଉ କମ୍ପ୍ୟୁଟର ଇଞ୍ଜିନିୟରିଂ ସାଇନ୍ସ ପାଠ ପଢିବ ନାହିଁ, ବନ୍ଦ କର ଏସବୁ। ଓକେ, ତମେ ମନ୍ତ୍ର ପାଠ ଶିଖ, ତମେ ମାନେ ସେଇ କଣ ସେ ବେଦ ପାଠ କରିକି ଜଟପଟ ଛାଡିକି ତମେ ସବୁ ବାଘ ଛାଲ, ସାପ ଛାଲ, କି କି ଛାଲ ମାନେ ପିନ୍ଧିକି ଏ ଯୋଉ କଟ ଫଟ ଏଇ ସବୁ ନାହିଁ, ବୁଟ ସୁଟ ନାହିଁ, ଆଉ ତମେ ଗାଡି ଘୋଡା ୟୁଜ କରିବ ନାହିଁ। ଓକେ, ତମେ ଯଦି ବାପା ମାଙ୍କର ସନ୍ତାନ ବୋଲେ, ଆଉ ଯଦି ପଶୁ ହେଇଥିବ ତମେ ଜାରଜ ସନ୍ତାନ ମାନେ ତମେ, ତେବେ ଆକା ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ତମେ ୟୁଜ କରିବ ନାହିଁ। ଓକେ, ଆଚ୍ଛା, ଖ୍ରୀଷ୍ଟିଆନ ମାନେ କନଭର୍ଟ କରୁଛନ୍ତି, କଣ କନଭର୍ଟ କରୁଛନ୍ତି, କଣ କନଭର୍ଟ କରୁଛନ୍ତି? ତମେ ଯୋଉ ପ୍ରି ପ୍ଲାନ୍ କରିକି ଆଣିଥିଲ ଯୋଉ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲିକୁ, ତାକୁ ଟିକେ ପ୍ରାର୍ଥନା ଜଣା ନାହିଁ, ଗୋଟେ ବାକ୍ୟ ଜଣା ନାହିଁ, ସେ କଣ କୋଉଠିରେ ସେ ଖ୍ରୀଷ୍ଟିଆନ ହେଇଥିଲା ତାକୁ ତମେ ପଚାରିଲ ପରା ରେ ଯେ ତମକୁ ପଇସା ଦିଆ ହେଇଥିଲା? ସେମାନେ କଣ କହିଲେ? ନାଇଁ ବୋଲି କହିଲେ ପରା। ସେମାନଙ୍କୁ ଚାଉଳ ଦିଆ ହେଇଥିଲା, ଚାଉଳ ବସ୍ତା ଦିଆ ହେଇଥିଲା। କାହାକୁ ଭୁଆଁ ବୁଲାଉଛ ବେ? କାହାକୁ ଭୁଆଁ ବୁଲାଉଛ? ତମେ ଯୋଉ ସିନେମାରେ କହିଛ ଆଜି ଆଦିବାସୀ ମାନଙ୍କର ପାଖରେ ପାଦ୍ରୀ ମାନଙ୍କର ବାଇବେଲ ଅଛି, ଆରେ ତାଙ୍କର ଜମି ବାଡି ପାଦ୍ରୀ ମାନଙ୍କର ହାତରେ। ଆରେ ତମର ଯଦି ଦମ ଅଛି, କେତେଟା ପାଦ୍ରୀ ମାନେ ଆଦିବାସୀ ମାନଙ୍କର ଜାଗା ହଡପ କରୁଛନ୍ତି ତମେ ଦେଖାଇଲ ନାହିଁ ସିନେମାରେ କଣ ପାଇଁ? ଆମେ ଦେଖାଇଦେବୁ, ଆମେ ଦେଖାଇଦେବୁ। ପୂଜା ନାଁରେ, ମନ୍ଦିର ନାଁରେ ହଜାର ହଜାର ଏକର ଜାଗା ହଡପ କରିକି ତମେ ରଖିଛ ରେ ଆଦିବାସୀ ମାନଙ୍କୁ ଭୁଆଁ ବୋଲେଇ କରି। ଆଉ ସେ ଆଦିବାସୀ ଆଜି ଶିକ୍ଷିତ ହେଲେ, ସେଇ ଆଦିବାସୀ ଆଜି ମାନେ ସତ୍ୟକୁ ଜାଣିଲେ, ତମର କଣ ଫୁଡୁଛି ବେ? ତମର କଣ ଫୁଡୁଛି? ବନ୍ଦ କର ଏସବୁ, ବନ୍ଦ କର। ଓକେ, ଏଟା ସମ୍ବିଧାନର ଦେଶ, ଏଇଟା ସାଇନ୍ସ, ଏବେ 21 ସେଞ୍ଚୁରୀର ଏଟା ଆମେ ଚାଲିଛୁ କମ୍ପ୍ୟୁଟର ଦୁନିଆ। ଓକେ, ଆଉ ଜଟ ଛାଡି ନଙ୍ଗଳା ହେଇ ପାଉଁଶ ଲିପି ହେଇ କରି ତୁମକୁ ସେଟା ଶୋଭା ପାଇବ। ତମେ ଜାରଜ ମାନେ ତୁମକୁ ଶୋଭା ପାଇବ, ହଜାରଟା ବାପାର ପୁଅ ମାନେ ତୁମେ ରେ। ଓକେ, ଧନ୍ୟବାଦ ଭାଇ ଭଉଣୀ ମାନେ, ଏଇ ଭିଡିଓକୁ 100 100ରେ ସେୟାର କର।